ଦି ଭାଇ ଥରେ ସମୁଦ୍ର କୂଳରେ ବୁଲୁଥିଲେ। ତାଙ୍କ ଭିତରେ ଝଗଡା ହେଲା। ବଡ ଭାଇ ସାନ ଭାଇକୁ ଗୋଟେ ଚାପୁଡା ମାରିଲା। ସାନ ଭାଇ କିଛି କହିଲାନି, କିନ୍ତୁ ସମୁଦ୍ର ବାଲିରେ ଲେଖିଦେଲା ଯେ ଆଜି ମୋ ଭାଇ ମତେ ମାରିଲା। ତା ପରଦିନ ପୁଣି ଦି ଜଣ ବୁଲିବାକୁ ଆସିଲେ। ସାନ ଭାଇଟି ଅଚାନକ ସମୁଦ୍ର ପାଣିରେ ବୁଡିଗଲା। ବଡ ଭାଇ ତାକୁ ସାହାଯ୍ୟ କରି ତାକୁ ବଞ୍ଚେଇଲା, ତା ଜୀବନ ରକ୍ଷା କଲା। ସାନ ଭାଇଟି ପଥରରେ ଲେଖିଦେଲା ଯେ ଆଜି ମୋ ଭାଇ ମତେ ବଞ୍ଚେଇଲା। ବଡ ଭାଇ ତାକୁ ପଚାରିଲା, କାଲି ତତେ ତ ମୁଁ ମାରିଲି, ତୁ ବାଲିରେ ଲେଖିଲୁ, ଆଜି ତତେ ମୁଁ ବଞ୍ଚେଇଲି, ତୁ ପଥରରେ କାହିଁକି ଲେଖିଲୁ? ଆର ମାନେ କଣ? ସାନ ଭାଇ କହିଲା, ଯେତେବେଳେ ତୁ ମତେ କଷ୍ଟ ଦେଲୁ, ଯିଏ କଷ୍ଟ ଦିଏ ସେଇ କଥାକୁ ଜଲ୍ଦି ଭୁଲିଯିବା କଥା, ସେଇ କଥା ଜଲ୍ଦି ଲିଭିଯିବା କଥା। ସେଥିପାଇଁ ମୁଁ ବାଲିରେ ଲେଖିଲି, ଜଲ୍ଦି ଲିଭିଯିବ। କିନ୍ତୁ ତୁ ମତେ ଆଜି ସାହାଯ୍ୟ କଲୁ, ଯିଏ ତମର ଉପକାର କଲା, ଯିଏ ତମକୁ ସାହାଯ୍ୟ କଲା, ସେ କେବେ ବି ଲିଭିବା କଥା ନୁହେଁ। ସେଥିପାଇଁ ତ ମୁଁ ପଥରରେ ରଖିଦେଲି, ତାକି ତୁ ମତେ ସାହାଯ୍ୟ କରିଛୁ ବୋଲି ମୁଁ ସବୁବେଳେ ମନେ ରଖିବି।